ସାଙ୍ଗମାନେ, ଗୋଟେ ଛୋଟ ଷ୍ଟୋରି ବହୁତ କମ୍ ସମୟ ଭିତରେ କହିବାକୁ ଚେଷ୍ଟା କରିବି। ବାପ ପୁଅ ଦୁଇ ଜଣ ଗୋଟେ ରାସ୍ତା ଦେଇ ଯାଉଥିଲେ। ଛୋଟ ଛୁଆ, ପୁଅ ଯିଏ ଛୋଟ ଛୁଆ। ସେଠି ରାସ୍ତା ପାଖେ ଯାଉ ଯାଉ ଦେଖିଲେ ଯେ କି ଗୋଟେ ମେଳା ଲାଗିଛି। ତ ମେଳା ଲାଗିଥିବା ସେ ଛୁଆଟେ ତାର ମେଳା ଦେଖିବାକୁ ବହୁତ ଇଚ୍ଛା ହେଲା। ବାପାକୁ ବହୁତ ପ୍ରେସର କଲା, "ବାପା, ଆମେ ସେଇ ବାଟେ ଯିବା, ମେଳା ଦେଖିକି ଯିବା।" କିନ୍ତୁ ବାପ ପାଖରେ ପଇସା ନଥାଏ। ତ ସେଇଠୁ ବାପ କ'ଣ କଲା, ପୁଅର କଥାକୁ କାଟି ନ ପାରି ଫେର ମେଳା ଭିତରକୁ ଗଲେ। ଯାଇକି ଦେଖିଲା ପରେ ଛୋଟ ଛୁଆ ସେ, ସିଏ ଚାହିଁଲା ଯେ କି ଆଜି ଖେଳନା ନେବି କି ଗୁପଚୁପ୍ ଖାଇବି କି ଦୋଳିରେ ବସିବି। ତ ବାପା କହୁଛି, "ନା, ମୋ ପାଖରେ ପଇସା ନାହିଁ, ଆଉ କ'ଣ କରିବା, ତୁ କିଛି କହନା।" ୟା ଭିତରେ ଦେଖିଲା ଯେତେବେଳେ ବାପକୁ ବହୁତ କଷ୍ଟ ହେଲା। କଷ୍ଟ ହେଲା ପରେ ଯେତେବେଳେ ଛୁଆଟା ମାଗୁଛି, ଯେତେବେଳେ ଦେଇ ନ ପାରୁଛି, ବହୁତ କଷ୍ଟ ବି ତାକୁ ଲାଗୁଛି। ତାପରେ ଦେଖିଲା ଗୋଟେ ବହୁତ ବଡ଼ ଦୋଳି ଲାଗିଛି। ସେ ଦୋଳି ପାଖରେ ସେ ବାପ ପୁଅ ଠିଆ ହେବା ସମୟରେ ବାପ ହାତକୁ ପୁଅ ଛାଡ଼ି ଦେଇଛି ଆଉ ଜାଣିପାରିନି। ଦୋଳି ଯେତେବେଳେ ମେଳା ଭିଡ଼ ଭିତରେ ଛାଡ଼ି ଦେଇଛି। ଯେତେବେଳେ ପୁଅ ଦେଖିଛି ମୋ ପାଖରେ ମୋ ବାପା ନାହିଁ, ସେଇଠୁ ସିଏ କ'ଣ କରୁଛି, ବହୁତ ଜୋରରେ କାନ୍ଦିବାକୁ ଲାଗିଛି। ବହୁତ ଜୋର କାନ୍ଦିଛି। ବାପକୁ ନାହିଁ, ଯେତେବେଳେ ପାଖରେ ତା ବାପା ନାହିଁ, ବହୁତ କାନ୍ଦିଛି। କାନ୍ଦିଲା ପରେ ସେ ଯେତିକି ସବୁ ଲୋକ ଥିଲେ ସବୁ ଚାଲି ଆସିଲେ। "କ'ଣ ହେଇଛି? କ'ଣ ହେଇଛି ବାବା? କାନ୍ଦୁଛୁ କ'ଣ ପାଇଁ?" ସେଇଠୁ ସେ କହିଲେ, "ଏଇଭଳି ମୋ ବାପା କୁଆଡ଼େ ହଜିଯାଇଛନ୍ତି, ମୁଁ ତାଙ୍କୁ ପାଉନି।" ସବୁ ଏ କହିଛି ଏବଂ ବହୁତ କାନ୍ଦିଛି। କାନ୍ଦିଲା ପରେ ସେଠି ଯେତିକି ଲୋକ ଥିଲେ ସେ କହିଛନ୍ତି, "ଦୋଳିରେ ବସିବୁ?" "ନା ନା, ଦୋଳିରେ ବସିବିନି।" "ଚକୋଲେଟ୍ ଖାଇବୁ?" "ନା, ଚକୋଲେଟ୍ ଖାଇବିନି।" "ଆଉ କ'ଣ, ଗୁପଚୁପ୍ ଖାଇବୁ?" ଯାହା ସିଏ ପୂର୍ବରୁ ଯେଉଁ ଜିନିଷ ତା ବାପକୁ ମାଗୁଥିଲା, ସେଇ ଜିନିଷ ଯେତେବେଳେ ଅଲଗା ଲୋକମାନେ କହିଛନ୍ତି ଯେ କି ସେଇ ଜିନିଷ କହିବୁ, ସିଏ ସବୁବେଳେ ନା କହିଛି। ତାର କାରଣ ତାର ତା ବାପା ଦରକାର। ତ ମୋର କହିବାର ଉଦ୍ଦେଶ୍ୟ ଏଇଆ, ଆପଣଙ୍କ ପାଖରେ ବାପା ଅଛି, ସେତିକି ଭାଗ୍ୟବାନ ଆପଣମାନେ। ସେଥିପାଇଁ ବାପା ମା ସମସ୍ତଙ୍କୁ ସମ୍ମାନ କର। ତାଙ୍କର ଭୁଲ କରିବା ସମୟ ଆସିବ, ସେମାନେ ଭୁଲ କରିବେ। ତୁମର ହଜାର ଭୁଲକୁ ସେମାନେ ମାଫ କରିଛନ୍ତି। ଯେତେବେଳେ ଛୁଆବେଳେ ତୁମର କେତେ ଭୁଲ ତୁମେ କରିଛ, ଚିନ୍ତା କର। ତୁମର ସବୁ ଭୁଲକୁ ସେ ମାଫ କରିଛନ୍ତି। କିନ୍ତୁ ଆଜି ତାଙ୍କର ଭୁଲ କରିବାର ସମୟ ଆସିବ, ବୁଢ଼ା ହେବେ, ତାଙ୍କର ଭୁଲ ସେମାନେ ହଜାର ଭୁଲ କରିବେ। ଆମେ ଫେର ବାପ ହୋଇ ପୁଅ ଭୂମିକାକୁ ଆସିଯିବ। ପୁଅ ଭାବିକି ତୁମେମାନେ ତାଙ୍କୁ କ୍ଷମା କରିବ। ଆଶା କରିବି ଛୋଟ ଷ୍ଟୋରିଟେ ହେଲେ ବି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।